ଘନ ଜଙ୍ଗଲ ଦେଇ ଦୁଇଟି ନାଗ ଭଗବାନ ମହାଦେବଙ୍କ ଦର୍ଶନ ପାଇଁ ଯାଉଥିଲେ। ତେବେ ଗୋଟିଏ ସାପ କହିଲା, ମୁଁ ମହାଦେବଙ୍କୁ ଖୋଜି ଖୋଜି ଥକି ଗଲିଣି, କିନ୍ତୁ ସେ କୋଉଠି ଦେଖା ଦେଉନାହାନ୍ତି। ଦ୍ୱିତୀୟ ସାପଟି କହିଲା, ଆମେ ଏତିକି ହାର ମାନି ପାରିବା ନାହିଁ। ଆଜି ନାଗ ପଞ୍ଚମୀ, ଆଜି ମୋତେ ଶିବଙ୍କ ଦର୍ଶନ ନିଶ୍ଚୟ କରିବାର ଅଛି। ତାପରେ ଦୁହେଁ ମିଶି ଏକ ମନ୍ଦିରକୁ ଗଲେ। ସେଠାରେ ବହୁତ ଲୋକ ପୂଜା କରୁଥିଲେ, କିନ୍ତୁ ଯେମିତି ଲୋକଙ୍କ ନଜର ସାପ ଉପରେ ପଡ଼ିଲା, ସମସ୍ତେ ସେମାନଙ୍କୁ ମାରିବା ପାଇଁ ବାଡ଼ି ଧରି ଗୋଡ଼ାଇଲେ। ନିଜ ଜୀବନ ବଞ୍ଚାଇବାକୁ ଯାଇ ଦୁଇଟି ଯାକ ସାପ ପାଖରେ ଥିବା ଏକ ନଦୀକୁ ଡେଇଁ ପଡ଼ିଲେ। ଭୟରେ ସେମାନେ ପାଣି ଭିତରେ ହିଁ ଲୁଚି ରହିଲେ। ଧୀରେ ଧୀରେ ସନ୍ଧ୍ୟା ହେଲା। ଯେତେବେଳେ ବି ସାପ ଦୁଇଟି ମହାଦେବଙ୍କ ଦର୍ଶନ କରିବାକୁ ଯାଉଥିଲେ, ସେତେବେଳେ ମଣିଷମାନେ ସେମାନଙ୍କୁ ଗାଳି କରି ମନ୍ଦିରରୁ ତଡ଼ି ଦେଉଥିଲେ। ଏସବୁ ମନେ ପକାଇ ସାପ ଦୁଇଟି ପାଣି ଭିତରେ କାନ୍ଦିବାକୁ ଲାଗିଲେ ଏବଂ ମହାଦେବଙ୍କୁ ସ୍ମରଣ କଲେ। ସେହି ସମୟରେ ଜଳ ଭିତରେ ସ୍ୱୟଂ ମହାଦେବ ଏକ ଶିବଲିଙ୍ଗ ରୂପରେ ପ୍ରକଟ ହେଲେ। ସାପ ଦୁଇଟି ଜଳ ଭିତରେ ହିଁ ଶିବଲିଙ୍ଗର ପୂଜା କଲେ। ତାପରେ ମହାଦେବ ଦର୍ଶନ ଦେଇ କହିଲେ, କୁହ, ତୁମର କଣ କାମନା? କହିଲେ, ହେ ପ୍ରଭୁ, ମଣିଷ ମାନଙ୍କୁ ରଖନ୍ତୁ। ଯେତେବେଳେ ବି କେହି ମଣିଷ ଆମକୁ ଦେଖେ, ସେବାକୁ ଦୌଡେ। ସେମାନେ ଜାଣନ୍ତି ନାହିଁ ଯେ ଆମେ ବି ଆମର ଦୁଃଖ ଆପଣଙ୍କ ଚରଣରେ ଜଣାଇବାକୁ ଚାହୁଁଛୁ। ଏହା ଶୁଣି ମହାଦେବ ହସି କହିଲେ, ହେ ଭୋଳା ନାଗଗଣ, ତୁମେମାନେ କାନ୍ଦ ନାହିଁ। ମୁଁ ସବୁ ସ୍ଥାନରେ ବିରାଜମାନ। ତୁମେମାନେ ତ ମୋର ସବୁଠାରୁ ପ୍ରିୟ ମିତ୍ର, ଯିଏ ମୋ ସହିତ ଭାଇ ପରି ରୁହେ। ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ମହାଦେବ ସେମାନଙ୍କୁ ମଣିଷଙ୍କ ଭୟରୁ ମୁକ୍ତି ଦେଲେ ଏବଂ ବରଦାନ ଦେଲେ କି ଯିଏ ବି ନାଗପଞ୍ଚମୀରେ ପୂଜା କରିବ, ତାଙ୍କ ସବୁ ଆଶା ପୂରଣ ହେବ। ଏମିତି ଆହୁରି ଭିଡ଼ିଓ ପାଇଁ ସବସ୍କ୍ରାଇବ କରନ୍ତୁ। ହର ହର ମହାଦେବ ଲେଖନ୍ତୁ।